ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ସା ରେସିପି ନେଇକି ଆସିଛି, ଦେଶୀ ଚିକେନ୍ କରି। ଦେଖନ୍ତୁ, ଏହାର ଗ୍ରେଭି କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ଆମେ ଦେଖିବା ଏଇଟା କେମିତି ପ୍ରସ୍ତୁତି କଲି। ଏଥିପାଇଁ ମୁଁ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଛି। ଲୁଣ, ହଳଦୀ, ଜିରା, ଧନିଆ ପାଉଡ଼ର ପକାଇକି ଗୋଳେଇକି ରଖିଦେଇଛି। ଏଥିପାଇଁ 5 6ଟି ପିଆଜ କାଟିଛି, ତେଜପତ୍ର, ଟମାଟୋ ଏଠି କାଟିକି ରଖିଛି। ଆପଣ ଚାହିଁଲେ ଡାଲଚିନି ହେରିକା ପକାଇ ପାରିବେ। ଏଠାରେ ତେଲ ଗରମ କରିଛି, ସେଥିରେ କିଛି ଚିନି ଆଡ଼୍ କରିଦେଇଛି, ତେଜପତ୍ର ପକାଇଛି, ତା ଦେହରେ ପିଆଜ ପକାଇ ଦେଇଛି। ପିଆଜ ସାଧାରଣତଃ ଆପଣ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜନ୍ତୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇସାରିଲା ପରେ ଆପଣ ସେଥିରେ ମସଲା ଆଡ଼୍ କରିବେ। ଦେଖନ୍ତୁ, ଏଠାରେ ମୁଁ ଆଳୁ କାଟିକି ରଖିଦେଇଛି ଏବଂ ତାକୁ ଭାଜିକି ରଖିଛି। ଅଦା ରସୁଣ ବଟା, ଏଥିରେ ମୁଁ ଅଦା, ପିଆଜ, ରସୁଣ ବାଟିକି ରଖିଛି। ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲା ପରେ ଆପଣ ସେଥିରେ ମସଲା ଆଡ଼୍ କରିଦିଅନ୍ତୁ। ବାଟି ରଖିଥିବା ଅଦା, ରସୁଣ, ପିଆଜ ପେଷ୍ଟ ତାକୁ ଆଡ଼୍ କରିକି ଭଲ ଭାବରେ କଷାନ୍ତୁ ମସଲାଟି। ଦେଖନ୍ତୁ, ଏଇଭଳି ଭାବରେ କଷେଇବେ ଯେପରି ଅଦା, ପିଆଜ, ରସୁଣର ସ୍ମେଲ୍ଟା ପଳେଇଯାଏ। ନହେଲେ ମସଲା କଞ୍ଚା ରହିଲେ ତରକାରୀରେ ସ୍ମେଲ୍ ବି ଆସିଥାଏ, କଞ୍ଚା ସ୍ମେଲ୍। ତେଣୁକରି ଆପଣ ଯେତେ ଭଲ ଭାବରେ କଷିବେ ସେତେ ଭଲ। ଏଥିରେ କଷି ହେଇଗଲା ପରେ ମୁଁ ଚିକେନ୍ ଆଡ଼୍ କରିଦେଇଛି। ଚିକେନ୍ରେ ମୁଁ 2 ସ୍ପୁନ୍ ଦହି ଆଡ଼୍ କରିଛି। ଦେଖନ୍ତୁ, ଦହି ପକାଇବା ଦ୍ୱାରା ଚିକେନ୍ ହେଉ କି ମଟନ୍ ହେଉ, ଗ୍ରେଭିଟା ବହୁତ ବଢ଼ିଆ ଲାଗିଥାଏ। ତେଣୁ ଆପଣ ଟିକେ 2 ସ୍ପୁନ୍ ହେଉଛି ଦହି ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ଖାଇବା ପାଇଁ। ଚିକେନ୍ଟା ଭଲ ଭାବେ କଷିବେ। ସାଧାରଣତଃ ଦେଶୀ ଚିକେନ୍ଟା ଟିକେ ଟାଣ ଥାଏ, ତେଣୁକରି ଆପଣ ଭଲ ଭାବରେ କଷନ୍ତୁ। ଭଲ ଭାବରେ କଷିବା ଦ୍ୱାରା ତା ସିଝି ଯାଇଥାଏ ଭଲସେ ଏବଂ ଖାଇବାକୁ ବହୁତ ଭଲ ଲାଗେ। ଛୋଟ ପିଲାମାନେ ବି ଆରାମସେ ଖାଇପାରିବେ। ଛୋଟ ପିଲାମାନେ ଟାଣ ଖାଇପାରିବେନି, ତେଣୁକରି ଭଲ କି ଆପଣ ସିଝାନ୍ତୁ। ଦେଖନ୍ତୁ, ଭଲ କି କଷେଇ ହେଇଛି। ମୁଁ ଏଇଟା ପ୍ରେସର୍ କୁକର୍ରେ କରିଛି। ଆପଣ ଚାହିଁଲେ ଡେକ୍ଚି କରେଇରେ କରିପାରିବେ, କିନ୍ତୁ ତାକୁ ଭଲ ଭାବରେ ସିଝେଇବେ। ଦେଖନ୍ତୁ, ଆମ ଚିକେନଟା ଭଲ ଭାବରେ କଷି ହେଇଗଲାଣି। ତା ପାଣି ପ୍ରାୟତଃ ମରିଗଲାଣି, ଅଳ୍ପ କିଛି ପାଣି ଅଛି। ଦେଖନ୍ତୁ, ମୁଁ ବହୁତ କମ୍ ତେଲ ୟୁଜ୍ କରିଥିଲି, କିନ୍ତୁ ଯେହେତୁ ଏ ଚିକେନରେ ବହୁତ ଚର୍ବି ଥିଲା, ତେଣୁକରି ବହୁତ ତେଲ ବାହାରିଛି। ଦେଖନ୍ତୁ, ଏଥର ପାଣି, ଗରମ ପାଣି ଦେଇଦେଲି ଏବଂ କିଛି ଗରମ ମସଲା ଆଡ଼୍ କରିଦେଲି। କିଛି କାଶ୍ମୀରୀ ଚିଲି ଆଡ଼୍ କରିଛି। ଦେଖନ୍ତୁ, ଏଥରକ ପ୍ରେସର୍ ବନ୍ଦ କରିଦେଲି। ପ୍ରେସରରେ 3ଟା ହୁଇସିଲ୍ ଦେଲା ପରେ ମୁଁ ପ୍ରେସର ଖୋଲିଦେଲି। ଦେଖନ୍ତୁ କେମିତି ଟକ୍ ଟକ୍ ହେଇକି ଫୁଟୁଛି। ଆମର ହେଇଗଲା ଚିକେନ୍ କରି। ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏତିକି, ମୁଁ ରଖୁଛି।